ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ନୂଆ କରି ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କର ଆଉ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କର। ଏଇଟା ହେଲା ଦଶମ ଶ୍ରେଣୀରେ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେବ ତୁମର 2023-24ର ପ୍ରି ବୋର୍ଡ଼ ଏକ୍ଜାମ୍ ହେବ 16 ତାରିଖ ଦିନ ବି। କେଉଁ ସ୍କୁଲରେ ଏବେ ସରିଲାଣି, ଗୋଟେ ଗୋଟେ ସ୍କୁଲରେ ସରିଲାଣି। ତାର କ୍ୱେଶ୍ଚନ୍ ପେପର୍ ମୁଁ ଆଜି ନେଇକି ଆଇଛି। ପିଲାମାନେ, ତୁମେ ଯେତେ ଜଲ୍ଦି 1K subscribe complete କରିବ, ମୁଁ ସେତେ ଜଲ୍ଦି ତୁମର ସବୁ କ୍ୱେଶ୍ଚନ୍ ପେପର୍ ଦେବି। ଏଇଟା ଆଜି ଓଡ଼ିଆର କ୍ୱେଶ୍ଚନ୍ ପେପର୍ ମୋ ପାଖରେ ଅଛି ବା ସବୁ କ୍ୱେଶ୍ଚନ୍ ପେପର୍ ଅଛି। ତୁମେ ମାନେ 1K subscribe complete କଲେ ମୁଁ ତୁମମାନଙ୍କୁ ସବୁ କ୍ୱେଶ୍ଚନ୍ ପେପର୍ ଦେବି। ପିଲାମାନେ, ଆମେ ଚାଲ ଏବେ ଦେଖିବା। ତୁମର ଏମିତି ଆସିବ ଫ୍ରଣ୍ଟ ପେଜ୍ଟି, class X pre board question paper, pre board 2023-24। ଏଠି ରୋଲ୍ ନମ୍ବର ଲେଖିବ। ତାପରେ ଏଠି ତୁମର ସମୟ 1 ଘଣ୍ଟା, ଫୁଲ୍ ମାର୍କ ହେଲା 50 ମାର୍କ ଏବଂ ସର୍ଟ କ୍ୱେଶ୍ଚନ୍ 50 ମାର୍କ। ପିଲାମାନେ, ଚାଲ ଆମେ ଏବେ ଯିବା କ୍ୱେଶ୍ଚନ୍ ଆଡ଼କୁ। ଦେଖିବ ପିଲାମାନେ, ଏମିତି ତୁମ ସେଟ୍ ଟିକେ, ତୁମ ଯେଉଁ ସେଟ୍ ତୁମମାନଙ୍କ ମ୍ୟାମ୍ ଡାକିବେ, ସେଇ ସେଟ୍ ଲେଖିବ। ଏଇଟା ହେଲା ସାଂସ୍କ୍ରିଟ୍ର ଇଏଟା, କିନ୍ତୁ ଓଡ଼ିଆର କ୍ୱେଶ୍ଚନ୍ ପେପର୍ ଓଡ଼ିଆର ମୁଁ ତୁମମାନଙ୍କୁ ଦେଖୁଛି। ଭୁଲ ହେଲା, ସାଂସ୍କ୍ରିଟ୍ ଇଏଟା ମୁଁ ତୁମକୁ ଦେଖେଇଦେଲି, ଓଡ଼ିଆ ଇଏଟା ଦେଖୁଛି। ପିଲାମାନେ, ଚାଲ ଆମେ ଏବେ ଯିବା ଓଡ଼ିଆ କ୍ୱେଶ୍ଚନ୍ ପେପର୍କୁ। ପିଲାମାନେ, ଦେଖିପାରୁଥିବ ନିର୍ଦ୍ଦେଶ ବହି, ନିର୍ଦ୍ଦେଶାବଳୀ। ତା ଏଥିରେ ପିଲାମାନେ ଏଇଟା ଫାଷ୍ଟ ପଢ଼ିବ, ତାପରେ କରିବ। ମୁଁ ଖାଲି ତୁମକୁ କ୍ୱେଶ୍ଚନ୍ ଏଇ ଯେଉଁ ଠିକ୍ ଆନ୍ସର୍ ମରାଯାଇଛି, ସେଇଟା ଠିକ୍ ଆନ୍ସର୍ ନୁହେଁ। ମୁଁ ତୁମମାନଙ୍କୁ ଠିକ୍ ଆନ୍ସର୍ ଗୋଟେ ଭିଡ଼ିଓରେ ଦେବି। ତୁମେମାନେ 1K subscriber complete କଲା ପରେ ମୁଁ ତୁମମାନଙ୍କୁ ଠିକ୍ ଆନ୍ସର୍ ଦେବି। ପିଲାମାନେ, ଦେଖିପାରୁଥିବ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ। ରେଭେନ୍ସା ମହାବିଦ୍ୟାଳୟ ଲକ୍ଷ୍ମୀକାନ୍ତ କେଉଁ ନାଟକ ଅଭିନୟ କରିଥିଲେ? ପିଲାମାନେ, ମୁଁ ଖାଲି କ୍ୱେଶ୍ଚନ୍ ପଢ଼ି ଦେଉଛି। 1 ନମ୍ବର ଏଇଟା ତ, 2 ନମ୍ବର ଦେଇଛି, ପଲ୍ଲୀ କର୍ମ ଯୋଜନାରେ କୌଣସି ସ୍ଥାନ ଅଂଶଗ୍ରହଣ ପାଇଁ ପ୍ରାବନ୍ଧିକ କେଉଁ ଶକ୍ତି ଅଭାବ ରହିଛି? 2 ନମ୍ବର କ୍ୱେଶ୍ଚନ୍। ପିଲାମାନେ, ଏର ଆନ୍ସର୍ ମୁଁ ତୁମକୁ କହିଦେବି ଯେତେ ଜଲ୍ଦି 1K subscriber complete କର। ପିଲାମାନେ, 1K subscriber complete କଲେ ମୁଁ ତୁମମାନଙ୍କୁ ସବୁ କ୍ୱେଶ୍ଚନ୍ ପେପର୍ ଦେବି। ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ତୁମକୁ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ରେ ତୁମେ ଯାଇ କ୍ଲିକ୍ କରି ହ୍ୱାଟ୍ସଆପ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ତୁମମାନଙ୍କୁ ତା ଦେହରେ ସବୁ କ୍ୱେଶ୍ଚନ୍ ପେପର୍ ତୁମକୁ ଛଡ଼ା ହେବ। ପିଲାମାନେ, ଚାଲ ଆମେ 3 ନମ୍ବର ଦେଖିବା। ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କ'ଣ ବ୍ୟାଖ୍ୟା ଦେଲେ? ତାପରେ 4 ନମ୍ବର ଦେଇଛି ପିଲାମାନେ। ତାପରେ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କ'ଣ ହେବ? ତାପରେ 5 ନମ୍ବର। ଏହାର ପିଲାମାନେ ଆନ୍ସର୍ଟା ତୁମେ କିଛି ଠିକ୍ ଯେଉଁଟା ମରା ସେଗୁଡ଼ା କିଛି କରିନଥିବ। ମୁଁ ତୁମମାନଙ୍କୁ ଆନ୍ସର୍ ଦେବି। ପିଲାମାନେ, ଯେତେ ଜଲ୍ଦି 1K subscribe complete କରିବ, ସେତେ ଜଲ୍ଦି ମୁଁ ତୁମକୁ ସବୁ ଆନ୍ସର୍, ସବୁ କ୍ୱେଶ୍ଚନ୍ ପେପର୍ ଦେବି। ଆହୁରି ଟାଇମ୍ ଅଛି, 2ରୁ 3 ଦିନ ତୁମ ପାଖରେ ଟାଇମ୍ ଅଛି। ତୁମେ ମାନେ ଯେତେ ଜଲ୍ଦି 1K subscribe complete କରିଦିଅ, ତାପରେ ମୁଁ ତୁମମାନଙ୍କୁ ସବୁ କ୍ୱେଶ୍ଚନ୍ ପେପର୍ ଦେଇଦେବି। 5 ନମ୍ବର ଦେଇଛି, କେଉଁ ବିଜ୍ଞାନ ମୂଳ ଆମ୍ଭମାନଙ୍କ ଗଣିତ ଶାସ୍ତ୍ର ନିହିତ? ତାପରେ 6 ନମ୍ବର ଦେଇଛି, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧ କେଉଁ ବହିରୁ ସଂଗୃହୀତ? ତ 7 ନମ୍ବର, ଆମ ରାଜ୍ୟକୁ ଓ ତା'ର ଭାଷା ସାହିତ୍ୟ ବିଶେଷ ପ୍ରଗତିଶୀଳ କରିବାକୁ କ'ଣ ଦରକାର? ତାପରେ 8 ନମ୍ବରକୁ ଆମେ ଯିବା ଏବେ। 8 ନମ୍ବର ଦେଇଛି ନରେନ, 8 ନମ୍ବର ଦେଇଛି, ନରେନରୁ ବିବେକାନନ୍ଦ ଜନ୍ମ ଦେବା କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ଓଡ଼ିଶା ସାହିତ୍ୟ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳିର ରଚୟିତା କିଏ? ତାପରେ 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି, ବିବେକାନନ୍ଦ ଭାରତ ପରିଭ୍ରମଣ ଯାତ୍ରା କରୁ କେଉଁଠାରୁ ଆରମ୍ଭ ହୋଇଥିଲା? ପିଲାମାନେ, ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆମେ ଯିବା। କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀ ଶରୀର ଅନୁରଞ୍ଜିତ ଅନୁରଞ୍ଜିତ? 12 ନମ୍ବର କ୍ୱେଶ୍ଚନ୍ ଦେଇଛି, ଭୀମଙ୍କ ସିଂହନାଦ ରଡ଼ି ମହାଭାରତ ଗ୍ରନ୍ଥ କେଉଁ ପର୍ବର ଅଂଶ? ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଇଛି, କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବିନାଶରେ କୁଶ ଶୟନ କରିଥିଲେ? ତା 14 ନମ୍ବର କ୍ୱେଶ୍ଚନ୍, ଦୁଃଖ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ତା 15 ନମ୍ବର, ଉଷା ନିର୍ଦ୍ଦେଶ କିଏ ବୀଣା ବଜାଉଥିଲା? ତାପରେ 16 ନମ୍ବର, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତ 16 ନମ୍ବର, ସରି ପିଲାମାନେ, ସେଇଟା 16 ନମ୍ବର କ୍ୱେଶ୍ଚନ୍। ଚାଲ ଆମେ 17 ନମ୍ବର ଯିବା। କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ପିଲାମାନେ, ଯେତେ ଜଲ୍ଦି ତୁମେ 1K subscribe complete କରିଦିଅ ଆଉ ମୋର ହ୍ୱାଟ୍ସଆପ୍ ଯେଉଁ ଚ୍ୟାନେଲ୍ର ଲିଙ୍କ୍ ତୁମମାନଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତୁମେ ତା ଦେହରେ କ୍ଲିକ୍ କରିକି ଯାଇକି ଜଏନ୍ ହେଇଯାଅ। ତୁମମାନଙ୍କୁ ସବୁ କ୍ୱେଶ୍ଚନ୍ ପେପର୍ ତା ଦେହରେ ବି ମୁଁ ସେଣ୍ଡ କରିଦେବି। ସବୁ କ୍ୱେଶ୍ଚନ୍ ତା ଦେହରେ ସେଣ୍ଡ କରୁଛି। ତୁମେ ଯାଇ ତା ଦେହରେ ଜଏନ୍ ହେଇଯାଅ। ଯେତେ ଜଲ୍ଦି ପିଲାମାନେ ଜଏନ୍ ହେବ, ସେତେ ଜଲ୍ଦି ତୁମେ ଭଲ। ମେଟ୍ରିକ୍ ପରୀକ୍ଷା ତୁମେମାନେ ଯଦି ମୋ ଚ୍ୟାନେଲ୍ରେ 10 କ୍ଲାସ୍ ଏକ୍ଜାମ୍ ପୂର୍ବରୁ ତୁମେମାନେ ଯଦି ମୋ ଚ୍ୟାନେଲ୍ରେ 10K subscriber complete କରିଦେବ, ତାହେଲେ ମୁଁ ତୁମମାନଙ୍କୁ ବୋର୍ଡ଼ କ୍ୱେଶ୍ଚନ୍ ପେପର୍ ବି ଦେବି। ଚାଲ, ଜାଣିଲ ପିଲାମାନେ, ଏବେ 18 ନମ୍ବର ଯିବା। ମାନବ ମଥାରୁ କ'ଣ ପୋଛି ଦେବାକୁ କବି ଆହ୍ୱାନ ଦେଇଛନ୍ତି? 18 ନମ୍ବର ପିଲାମାନେ ସରିଲା। ତାପରେ 19 ନମ୍ବର ଯିବା। ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ତାପରେ ପିଲାମାନେ 20 ନମ୍ବର, ଜଗତ କଲ୍ୟାଣ ପାଇଁ କବି ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି? ତ 21 ନମ୍ବର ଯିବା। କାଠୁରିଆ କେଉଁଥିରେ କୁରାଢ଼ୀର ମୁନ ବଜାଉଥିଲା? ତ 22 ନମ୍ବର, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଗାଳ୍ପିକ ତାଙ୍କୁ କେତେ ଫେରାଇ କହିଲେ? ତାପରେ 23 ନମ୍ବର ପିଲାମାନେ କ୍ୱେଶ୍ଚନ୍ ଯିବା। 23 ନମ୍ବର ହେଲା, ଗାଳ୍ପିକ ନନ୍ଦିନୀ ଶତପଥୀ ଅନୁଦିତ କୃତି ଗାନ୍ଧୀ କଥାମୃତ କାହା ଦ୍ୱାରା ପରିଷ୍କୃତ? ତ 24 ନମ୍ବର କ୍ୱେଶ୍ଚନ୍ ଯିବା ଆମେ। ହରିଗୁଡ଼ିକ କେଉଁ ଗଛ ତଳେ ଦୋକାନ କରିଥିଲେ? ତାପରେ 25 ନମ୍ବର ଦେଇଛି, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲା? ତାପରେ 26 ନମ୍ବର ଦେଇଛି, ଭାରି କ୍ଷୟରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? 27 ନମ୍ବର କ୍ୱେଶ୍ଚନ୍ ଦେଇଛି, କିଏ ମାଡ୍ରାସ ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ତ 28 ନମ୍ବର କ୍ୱେଶ୍ଚନ୍ ଦେଇଛି, ଉତ୍କଳ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ତ 29 ନମ୍ବର, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? 30 ନମ୍ବର, ଧରମା କ'ଣ ନେଇ ବାପାଙ୍କୁ ନିକଟକୁ ଗଲା? ପିଲାମାନେ, 30 ନମ୍ବର ପର୍ଯ୍ୟନ୍ତ ମୁଁ ତୁମକୁ କହିବି ଆନ୍ସର୍। ଆଉ ଯେତିକି କ୍ୱେଶ୍ଚନ୍ ରହିଲା, ମୁଁ ତୁମକୁ 1K subscribe complete ପରେ ତାପରେ ତୁମକୁ କ୍ୱେଶ୍ଚନ୍ ପେପର୍ ଦେବି ଆଉ ସବୁ ଆନ୍ସର୍ ସହିତ ବି ଦେବି। ପିଲାମାନେ, ଯେତେ ଜଲ୍ଦି ତୁମେମାନେ 1K subscribe complete କର, ଯଦି ପ୍ରି ବୋର୍ଡ଼ କ୍ୱେଶ୍ଚନ୍ ପେପର୍ ଆଉ ବୋର୍ଡ଼ କ୍ୱେଶ୍ଚନ୍ ପେପର୍ ପାଇବା ପାଇଁ ଇଣ୍ଟରେଷ୍ଟ ଅଛ, ସବସ୍କ୍ରାଇବ୍ କର।